ମୁଁ ଯାଉଛି ଏବେ ତ ଆଜି ଆସି ଏବେ ଜଏନ୍ କଲି, ମୁଁ ଏରିଆ ନିଶ୍ଚୟ ବୁଲିବି ଏବଂ ପ୍ରୋଆକ୍ଟିଭ ଷ୍ଟେପ୍ସ ନେବି, ଯେଉଁ କ୍ଲାଣ୍ଡେଷ୍ଟାଇନ୍ ଆକ୍ଟିଭିଟିଜ୍ ଯେଭଳି ଭାବରେ ନ ରହେ। ସୋ ସେଥିଲାଗି ମୁଁ ମୋର ଅଫିସର୍ସ ମାନଙ୍କର ସମସ୍ତଙ୍କ ସହଯୋଗ ଚାହିଁଛି ଏବଂ ସମସ୍ତଙ୍କୁ କହିଛି ତୁମେ ନିଜେ କ'ଣ କରିପାରିବ, ବେଷ୍ଟ ଏଫର୍ଟସ୍ କେଉଁଟା ଦେଇପାରିବ ତାହା ନିଜେ ତିଆରି କର। ଏବଂ ମୁଁ ଚାହେଁନି ଯେ ତୁମେ ଗୋଟେ ଜିନିଷ ଏଇ ଯାହା ଏଇ ଯେ କ୍ଲାଣ୍ଡେଷ୍ଟାଇନ୍ ଆକ୍ଟିଭିଟି ହେଉଛି ମୋ ପାଖକୁ କୌଣସି ରିପୋର୍ଟ ଆସିବ, ତୁମମାନେ ତାକୁ ଉତ୍ତରଦାୟୀ ପ୍ରଥମେ, ଯଦି ତୁମେ ନ ହେଇଛ ସେଥିପାଇଁ ମୁଁ ଏବଂ ଅନ୍ୟମାନେ ସେଥିପାଇଁ ଉତ୍ତରଦାୟୀ ରହିବୁ। ତ ତୁମମାନେ କେତେ ଦୂର ତାକୁ ଲାଘବ କରିପାରିବ ସେଗୁଡ଼ା ଯେମିତି ଆକ୍ଟିଭିଟି ଯେମିତି ନ ରହେ, କ୍ରିମିନାଲ ଆକ୍ଟିଭିଟିଜ୍ ନ ରହେ, ସେଥିପାଇଁ ନିଶ୍ଚିତ ଭାବରେ ସମସ୍ତଙ୍କର ଏଫର୍ଟ ଦରକାର। କେବଳ ଜଣେ ଏସ୍ପିକା ଚାହିଁଲେ ହେବ ନାହିଁ, ଆଉ ସମସ୍ତଙ୍କ ସବର୍ଡିନେଟ୍ ଷ୍ଟାଫ୍ସର ମଧ୍ୟ ରହିବ। ଆପଣମାନଙ୍କର ସମସ୍ତଙ୍କର ଆଶା ଓ ଭରସାକୁ ଚରିତାର୍ଥ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି ଏବଂ ମୋର ଅଫିସରମାନଙ୍କୁ ସେହିଭଳି ଭାବରେ ମୁଁ ସେନ୍ସିଟାଇଜ୍ କରିଛି। ମୁଁ ଚାହେଁ ପଜିଟିଭ୍ ରେସ୍ପନ୍ସ ଇନ୍ ପ୍ରପର୍ଟି ଅଫେନ୍ସ କେସେସ୍ ଗୁଡ଼ାକରେ। ମୁଁ ହେଉଛି ପ୍ରପର୍ଟି ଅଫେନ୍ସ କେସ୍ରେ ଚୁପଚାପ ବସିଯିବା ଏବଂ ଶେଷରେ କିଛି ନାହିଁ କ୍ଲୁ ରଖିଦେବା ଏମିତି ମୁଁ ଚାହେଁନି। ତ ମୋର ନିଶ୍ଚୟ ମୁଁ ଯେତିକି ଦିନ ବର୍ତ୍ତମାନ ଆଜି ତ ଜଏନ୍ କଲି, ମୁଁ ରିଭ୍ୟୁ କରିବି କେସେସ୍ ଗୁଡ଼ାକ ଏବଂ ସମସ୍ତଙ୍କୁ ଦେଖିଲା ପରେ ମୁଁ ସେଥିରେ ତାପରେ ଆପଣମାନଙ୍କୁ କହିବି। ଆଉ ଗୋଟେ ସେସନ୍ରେ ଆପଣଙ୍କୁ କହିବି, ଟ୍ରାଫିକ୍ ଇଜ୍ ଦ ଇଣ୍ଡେକ୍ସ ଅଫ୍ ଦି ଟାଉନ୍। ଆପଣମାନେ ସମଝନ୍ତି ଫେସ୍ ଇଜ୍ ଦ ଇଣ୍ଡେକ୍ସ ଅଫ୍ ଏ ମ୍ୟାନ୍, ଟ୍ରାଫିକ୍ ଇଜ୍ ଦ ଇଣ୍ଡେକ୍ସ ଅଫ୍ ଏ ଟାଉନ୍। ସେଠି ସମସ୍ତଙ୍କର ଭୂମିକା ଅଛି, କେବଳ ପୋଲିସ କି ଆମେ ଟ୍ରାଫିକ୍ ଠିଆ କରିଦେଲେ 8 ଘଣ୍ଟା ଲେଖା ଖାଲି ଡ୍ୟୁଟି କରିଦେଲେ ହେବ ନାହିଁ। ଏବଂ ଆମେ ସମସ୍ତେ ଅପେକ୍ଷା କରି ରହିବା ଯେ ପୋଲିସ ହେଉଛି ନ ସିଗ୍ନାଲ ପୋଲିସ ନାହିଁ, ଆମେ ରୁଲ ଅମାନ୍ୟ କରି ଚାଲିବା, ତା ବା ଠିକ୍ ନୁହଁ। ସମସ୍ତଙ୍କର ହେଉଛି ସହଯୋଗ ରହିବ ନା, ଆମମାନେ ସମସ୍ତେ ଟ୍ରାଫିକକୁ ସହଯୋଗ କରିବା ଦରକାର। ଭେରି ଷ୍ଟ୍ରେନୁଅସ୍ ୱାର୍କ ସେମାନେ କରନ୍ତି, ତ ଆପଣମାନଙ୍କ ସହଯୋଗ ଦରକାର। ବହୁତ NGOs ମଧ୍ୟ ଅଛନ୍ତି ଯେଉଁମାନେ ଟ୍ରାଫିକ୍ ପାଇଁ ମଧ୍ୟ କାମ କରୁଛନ୍ତି। ନିଶ୍ଚୟ ମୁଁ ତ ପ୍ରଥମ ଆସୁ ଜଏନ୍ କରୁ କରୁ ଟ୍ରାଫିକର NGOs ଯେଉଁମାନେ କାମ କରନ୍ତି ଆସି ମଧ୍ୟ ଭେଟି ସାରିଲେଣି ଏବଂ ଟ୍ରାଫିକ ପାଇଁ ଆମର ସିନିୟର ଅଫିସର୍ସ କନଫରେନ୍ସରେ ମଧ୍ୟ ହେଉଛି ଆଲୋଚନା ହୋଇଛି। ତେଣୁ ଏହାଠୁ କେମିତି ଇମ୍ପ୍ଲିମେଣ୍ଟ କରାଯିବ ତାହା ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ କରିବୁ।